ତାରାଗାଠାରେ ଗର୍ଭରାଇଙ୍କ ଆଜ୍ଞାମାଳ ଫୁଲ ଡବଲା ପରିକ୍ରମା। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଠାରେ ଆଜି ନୂଆକଟର ଗର୍ଭରାଇଙ୍କ ଆଜ୍ଞାମାଳ ବା ଫୁଲ ଡବଲା ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ନୂଆକଟଠାରେ ପାରମ୍ପରିକ ଚୈତ୍ରଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ସେହିଦିନ ହିଁ ଗର୍ଭରାଇଙ୍କ ଆଜ୍ଞାମାଳ ନୂଆକଟଠାରୁ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରି ଚତ୍ରବର ଗ୍ରାମରେ ଗୋଟିଏ ଦିନ ରହଣି ପରେ ଆଜି ତାରାଗାଠାରେ ପରିକ୍ରମା କରିଛି। ତାରାଗାରେ ଆଜ୍ଞାମାଳ ପହଞ୍ଚିବା ପରେ ଗୋଟିଏ ସ୍ଥାନରେ ଗ୍ରାମର ଲୋକେ ଏକତ୍ରିତ ହୋଇ ଦୀପ ଧୂପ ହଳଦୀ ସିନ୍ଦୁର ଫୁଲ ନଡ଼ିଆ ପଣାପଣି ଆମ୍ବ ଦେଇ ପୂଜାର୍ଚ୍ଚନା କରିବା ସହିତ ମାନସିକ ଧାରୀମାନେ ହଂସ ଓ କୁକୁଡ଼ା ବଳି ପକାଇଥିଲେ। ପରେ ବିଷୋଇ ସାହିରେ କେତେକ ଲୋକ ଘର ଅଗଣାରେ ପୂଜାର୍ଚ୍ଚନା କରିବା ପରେ ନବରଙ୍ଗପୁର ଅଭିମୁଖେ ବାହାରିଥିଲା ଏହି ଗର୍ଭରାଇଙ୍କ ଆଜ୍ଞାମାଳ। ଏହି ଆଜ୍ଞାମାଳ ଫୁଲଡବଲା ପରିକ୍ରମା ପରେ ହିଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆମ୍ବ ନୂଆ ଖାଇବାର ପରମ୍ପରା ରହିଛି। ତେଣୁ ଆଜିଠୁ ଅଧିକାଂଶ ପରିବାରରେ ଆମ୍ବ ନୂଆ ଖାଇବା ଆରମ୍ଭ ହୋଇଥାଏ। ତେବେ ବର୍ଷକୁ ଥରେ ପରିକ୍ରମା କରୁଥିବା ଫୁଲଡବଲାକୁ ପୂଜାର୍ଚ୍ଚନା କରିବା ଦ୍ୱାରା ସୁଖ ଶାନ୍ତି ମିଳିବା ସହ ମାନସିକ ପୂରଣ ହେଉଥିବା ବିଶ୍ୱାସ ରହିଛି।